ସକାଳୁ ଗେହ୍ଲାର ଡାକ ଶୁଭିଥିଲା ଆଉ ମୁଁ ସଙ୍ଗେ ସଙ୍ଗେ ସେଠିକି ଧାଇଁ ଯାଇଥିଲି। ଆରେ କ'ଣ ଗୋଟେ ଜରି ପକେଇ ଦେଇଛି, ସେଇ ଭିତରେ କ'ଣ ଅଛି ଦେଖିଲା ବେଳକୁ 2ଟା ଅଣ୍ଡା ଥିଲା। ଯେତେବେଳେ ବି ସେ ଅଣ୍ଡା ଦେଖୁଛି ଅଣ୍ଡା ଗୁଡ଼ିକୁ ସଙ୍ଗେ ସଙ୍ଗେ ଧାଇଁ ଯାଉଛି ଆଣିବା ପାଇଁ। ଏକ ପ୍ରକାର କହିବାକୁ ଗଲେ ସେଟା ତାର ଗୋଟେ ଖେଳରେ ପରିଣତ ହେଇଗଲାଣି। କୁକୁଡ଼ାମାନଙ୍କୁ ପାଣି ଦେଇ ମୁଁ ସଙ୍ଗେ ସଙ୍ଗେ ଅଣ୍ଡା ଗୁଡ଼ିକୁ ନେଇ ଆସିଥିଲି। ମୋର ବି ଆଜି ବହୁତ ଗୁଡ଼ିଏ ଲୁଗା ଧୁଆଧୁଇ କରିବାର ଥିଲା। ସେଦିନ ପାଇଁ ସେଗୁଡ଼ିକ ବହୁତ ବି ଜଲ୍ଦି ମଳି ହେଇଯାଉଛି। ମୁଁ ଧୁଆଧୁଇ କରିବାରେ ସେଗୁଡ଼ିକୁ ସଙ୍ଗେ ସଙ୍ଗେ ଲାଗି ପଡ଼ିଥିଲି। ସାରି ସେଗୁଡ଼ିକୁ ଭଲସେ ଚିପୁଡ଼ି ସଙ୍ଗେ ସଙ୍ଗେ ଉପରେ ଶୁଖେଇ ଦେଇଥିଲି। ମୋର ମୁଣ୍ଡ ଧୋଇବାର ଥିଲା, ଧୋଇ ଦେଇ ଶୁଖେଇ ଦେଇଥିଲି ଆଉ ତା ସହିତ ରେଡ଼ି ମଧ୍ୟ ହୋଇଯାଇଥିଲି। ଆଉ ମୁଣ୍ଡ ଧୋଇ ସାରିଲା ପରେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ। ଆଗରୁ ତ ମୁଁ ଗୋଟେ ସପ୍ତାହରେ ହିଁ 2 ଥର ସାମ୍ପୁ କରୁଥିଲି, ଏବେ ତ ଗୋଟେ ମାସରେ ହିଁ ଗୋଟେ ଥର ସାମ୍ପୁ କରିବା ହିଁ ସମ୍ଭବ ହେଉନି। ଆଉ ଗାଧୋଇ ସାରିଲା ପରେ ରେଡ଼ି ହୋଇସାରିଲା ପରେ ଖାଇବା କାମ ଖାଇସାରି ସଙ୍ଗେ ସଙ୍ଗେ ଚାଲି ଯାଇଥିଲି ରୋଷେଇ କରିବାକୁ। ଭାତ ବସେଇ ଦେଇ ଚାଲି ଯାଇଥିଲି ଲୁଗାକୁ ଟିକେ ନଉଟାପୁଟା କରିବାକୁ। ସେ ଲଉଟାପୁଟା ନ କଲେ ବି ଜଲ୍ଦି ଟିକେ ଶୁଖିବନି। ଦେହଟି ଯେହେତୁ ଟିକେ ଅସୁସ୍ଥ ଅଛି ତ ସେଥିପାଇଁ ଏତେ କାମ ପରେ ବହୁତ ମନ ହେଉଥାଏ ଟିକେ ଶୋଇଯିବି କି ଆଉ। ବାବା ନେଇ ଆସିଥିଲେ ଚିକେନ ଆଉ ସଙ୍ଗେ ସଙ୍ଗେ ମୁଁ କରିଦେଇଥିଲି ରୋଷେଇ ଖାଇବାକୁ ଆଉ ସମସ୍ତେ ବସି ଯାଇଥିଲୁ। ସାରି ସଙ୍ଗେ ସଙ୍ଗେ ଚାଲି ଯାଇଥିଲୁ ରେଷ୍ଟ ନେବାକୁ। ସନ୍ଧ୍ୟାରେ ଗେହ୍ଲାର ବାବା କହିଥିଲେ ଯେ ଚାଲ ଟିକେ ମାର୍କେଟ ବୁଲି ଆସିବା। ମାର୍କେଟ ନା ଶୁଣୁ ଶୁଣୁ ମୁଁ ସଙ୍ଗେ ସଙ୍ଗେ ରେଡ଼ି ହୋଇଯାଇଥିଲି। ମାର୍କେଟ ଯିବି ମାନେ ତ ମୁଁ ଗୋଟିଏ ଜାଗାକୁ ନିଶ୍ଚିତ ଯିବି, ଆଉ ସେଇଟା ତ କ'ଣ ଜାଣିପାରୁଥିବେ। ପାର୍ଲର ବହୁତ ଭିଡ଼ ଥିଲା ଆଉ ସେଥିପାଇଁ ମୋତେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଥିଲା। ପଳେଇ ଆସିଥିଲା ଆଉ ମୁଁ ସଙ୍ଗେ ସଙ୍ଗେ ଆଇବ୍ରୋ କରିଦେଇଥିଲି। ତାପରେ କିଛି ଖାଇ ଖୋଇ ଦେଇକି ଆମେ 2 ଜଣ ପୁଣି ପଳେଇ ଆସିଥିଲୁ ଘରକୁ।